ଶାଶୁଘରେ ବୋହୂକୁ ହତ୍ୟା ଅଭିଯୋଗ ପେଟ୍ରୋଲ ଢାଳି ସ୍ୱାମୀଙ୍କ ସହିତ ଶାଶୁଘର ଲୋକ ଜାଳି ଦେଇଥିବା ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା କୋକସାରା ଥାନା ଅଞ୍ଚଳରେ ଘଟିଛି ଏଇଭଳି ଭାବେ ଅଭାବନୀୟ ଘଟଣା ମୃତ କହିଲେ ଉର୍ମିଳା ସାଗର ଅଭିଯୋଗ ଅନୁସାରେ ଉର୍ମିଳା ଦୁଇହଜାର କୋଡ଼ିଏ ମସିହାରେ ମାଝିକୁଡ଼ା ଗାଁର ଜୟନ୍ତ ନାଗକୁ ବିବାହ କରିଥିଲେ ବିବାହର କିଛି ମାସ ପରେ ସ୍ୱାମୀଙ୍କ ସହିତ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା ଗତ ତେଇଶ ତାରିଖରେ ଉର୍ମିଳିଆଙ୍କୁ ହତ୍ୟା କରିବାକୁ ଶାଶୁଘର ଲୋକେ ଧମକ ଦେଉଥିବା ନିଜ ମାଙ୍କୁ ଜଣାଇଥିଲେ ଉର୍ମିଳା পরে উর্মিলা নিয়ারে পোড় গুরুতর হয়ে ডাখানায় ভর্তি হয়েছেন বলে শাসুঘর খবর ভুবনেশ্বরের চিকিৎসাধীন অবস্থায় উর্মি মৃত্যু হয়েছে এনে থানারে অভিযোগ পরে তদন্ত জারি রাখছে পুলিশ